ନମସ୍କାର, ମୁଁ ସ୍ନେହା, ଆପଣମାନଙ୍କୁ ସେଫ୍ ସ୍ନେହା ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିବେ। କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜି ବନେଇବା ଚକୁଳି ପିଠା ସହିତ ଗରମା ଗରମ ଆଳୁଦମ। ତ ଚାଲନ୍ତୁ, ମୁଁ ପ୍ରସ୍ତୁତ କରିବି ଆଉ ଆପଣମାନେ ଦେଖିବେ, ଆଉ ଭଲ ଲାଗିଲେ ବନେଇକି ଖାଇବେ। ପ୍ରଥମେ ଆଳୁକୁ ସିଝେଇ ଦେବା। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇକି କାଟିଦେଲି, ଟମାଟୋ 2ଟା ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି। ତାପରେ କିଛି ରସୁଣ ଆଉ ଅଦାକୁ ନେଇ ଚୋପା ଛଡ଼େଇ ତାକୁ ରଖିଦେବା। ମୁଁ ଅଳ୍ପ ଆଳୁରେ କରୁଛି, ତ ସେଥିପାଇଁ ଅଳ୍ପ ଅଳ୍ପ ମସଲା ନେଉଛି। ଆପଣ ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ମସଲା ଆଡ଼୍ କରିପାରିବେ। ଏବେ ଆଳୁ ସିଝିଗଲାଣି। ମୁଁ ତାକୁ ଗୋଟେ ଜାଗାରେ କାଢ଼ିକି ଥଣ୍ଡା କରି ଚୋପା ଛଡ଼େଇ ଦେବି। ଏବେ ଚାଲନ୍ତୁ, ଆଳୁକୁ କାଟିକି ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ପିଆଜ ଆଉ ଟମାଟୋକୁ ଟିକ୍ ଟିକ୍ କରି କାଟିଦେବା। ଯେହେତୁ ମୁଁ ଛେଚା ମସଲାରେ ପ୍ରସ୍ତୁତ କରିବାକୁ ଯାଉଛି ଆଳୁଦମ, ସେଥିପାଇଁ ମୁଁ ଅଦା, ରସୁଣ ଆଉ କିଛି ପିଆଜ ନେଇ ଛେଚିଦେବି। ଏଇଠି ମୋ ମସଲା ଥାଳି ରେଡ଼ି ହେଇଗଲା। ଏବେ ମୁଁ ମୋର ସବୁ ରାଗ ଏଇ ଅଦା, ରସୁଣ ଆଉ ପିଆଜ ଉପରେ ସାରିଦେବି ଆଙ୍କୁ ଛେଚିକି। ଛେଚା ହେଇଗଲା ରେଡ଼ି। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ଜିରା, 2ଟା ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ପକାଇଦେବା ଆଉ ତେଜପତ୍ର ମଧ୍ୟ 2ଟା ପକାଇଦେବା। ହେଇଲୋ, ମୋର ଗୋଟେ ଲବଙ୍ଗ ବାହାରିକି ପଳେଇଲା କଡ଼େଇ ବାହାରକୁ। କ'ଣ କରିବି ଯେ? ହଉ, ସେ ଯାଉ। ଏବେ କଟା ହେଇଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ପକାଇକି ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଆଉ ଟମାଟୋ ଟିକେ ନରମ ହେଇଗଲା ପରେ ଅଦା, ରସୁଣ, ପିଆଜ ଛେଚାକୁ ତା ଦେହରେ ଆଡ଼୍ କରି ଟିକେ ପାଣି ଦେଇଦେବା। ତାପରେ ତାକୁ ଘାଣ୍ଟି ଘୁଣ୍ଟି ଦେଇକି ତା ଦେହରେ କିଛିଟା ଆମେ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏବେ ଗୁଣ୍ଡ ମସଲାଟିକୁ ଟିକେ ଘାଣ୍ଟି ଘୁଣ୍ଟି ଦେଇକି ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ମସଲାରୁ ତେଲ ଛାଡ଼ିବା ଯାକେ ଆମେ ମସଲାଟିକୁ ଏବେ କଷିବା। ଯେହେତୁ ମୁଁ କମ୍ ତେଲ ମସଲାରେ କରୁଛି, ସେଥିପାଇଁ ମଝିରେ ମଝିରେ ପାଣି ଆଡ଼୍ କରିବାକୁ ପଡ଼ୁଛି। ଆପଣମାନେ ସିଓର ଏଇଟା ଟ୍ରାଏ କରିକି ଦେଖନ୍ତୁ। ନିହାତି ଭାବରେ ବହୁତ ଟେଷ୍ଟି ହେବ। ମୁଁ ସାନ ହେଲେ କ'ଣ ହେଲା, ଖାଦ୍ୟ ବହୁତ ଟେଷ୍ଟି ବନାଏ ଯେ। ଏବେ ମୋ ମସଲା କଷାଟା ରେଡ଼ି ହେଇଗଲାଣି। ତା ଦେହରେ ସିଝା ହେଇ କଟା ହେଇ ରହିଥିବା ଆଳୁକୁ ପକାଇ ଦେଇ ତାକୁ ଟିକେ ଗୋଳେଇ ଦେଇକି ମସଲା ସହିତ ଢାଙ୍କୁଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆଳୁ ସାଙ୍ଗରେ ମସଲା ମିଶିଗଲାଣି। ପାଣି ମରିବା ଯାଏଁ ତାକୁ ଟିକେ ଛାଡ଼ିଦେବା। ଆହା, କି ବାସ୍ନା! ମୋ ଆଳୁଦମଟା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଚକୁଳି ପିଠା ବନେଇବା। ଚାଲନ୍ତୁ, ଆଗରୁ ଭେଦା ହେଇଥିବା ବିରି ଓ ଚାଉଳକୁ ପରିଷ୍କାର ଭାବେ ଧୋଇଦେବା। ତ ଚାଲନ୍ତୁ, ଏବେ ବିରି ଓ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଚକୁଳି ପାଇଁ ବ୍ୟାଟର ବନେଇଦେବା। ଏଇଠି ଚକୁଳି ପାଇଁ ପିଠଉ ରେଡ଼ି ହେଇଗଲା। ତା ଦେହରେ ଏବେ ଟିକେ ଲୁଣ ପକାଇକି ଗୋଳେଇ ଦେଇକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। ଲୁଣଟା ପିଠଉରେ ଟିକେ ମିଶିଗଲେ ଚକୁଳିଟା ବହୁତ ଟେଷ୍ଟି ହେବ। ମୁଁ ବି ବହୁତ ପତଳା ପତଳା ପିଠା ବନେଇବି ଯେ। ଆଳୁଦମଟା ଯେମିତି ଟେଷ୍ଟି ହେଇଛି, ସେମିତି ପିଠାଟା ଟିକେ କାଗଜ ଭଳିଆ ପତଳା ନହେଲେ ଖାଇବାକୁ କ'ଣ ଭଲ ଲାଗିବ କି? ବ୍ୟାଟର ରେଡ଼ି। ତାୱା ଗରମ କରିକି ତେଲ ଲଗେଇ ଚାଲନ୍ତୁ, ଏବେ ପିଠା ଷ୍ଟାର୍ଟ କରିଦେବା। ଆପଣ ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର ବି କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ମୋ ରେସିପିଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଟ୍ରାଏ କରିକି କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, କେତେ ପତଳା କାଗଜ ଭଳିଆ ପିଠା ବନେଇଛି ମୁଁ। ଚକୁଳି ପିଠା ବି ରେଡ଼ି, ଆଳୁଦମ ବି ରେଡ଼ି। ମୁଁ ଯାଉଛି ଏବେ ଖାଇବି। ଆପଣମାନେ ଏଇ ଟ୍ରିକ୍ରେ ଆଳୁଦମ ଆଉ ଚକୁଳି ପିଠା କରିକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ଯଦି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ କରିବେ। ଆଉ ଗୋଟେ ନୂଆ ରେସିପି ଅପେକ୍ଷାରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।